ଆସିଥିଲା ଡାକରେ ଆସିଥିଲା ଆସିଥିଲି ମୁଁ ଦେଖା ହେବାକୁ ପାଣ୍ଡିଆନ ସାର୍ଙ୍କ ସହ ଏଇ ନିର୍ବାଚନ ଉପରେ ଆଲୋଚନା ହେଲା ଏକାମ୍ର ନିର୍ବାଚନ କ୍ଷେତ୍ର ଉପରେ ଯାହା ବି ଆଲୋଚନା ହେଲା ବହୁତ ପଜିଟିଭ ହୋଇଛି ଦୁଇ ଦିନ ଭିତରେ ଆମର ଜଣାପଡ଼ିଯିବ ନିଶ୍ଚିନ୍ତ ରୂପେ ଆମର ଯେଉଁ ଆଶା ରହିଛି ଆମର ଯେଉଁ ଆକାଂକ୍ଷା ରହିଛି ତାକୁ ପୂରଣ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଆଶା ରଖିଛନ୍ତି ଆମେ ଅପେକ୍ଷା କରିବାକୁ ପଡ଼ିବ ଦୁଇ ଦିନ ନିଶ୍ଚିନ୍ତ ରୂପେ ଆମେ ଆଶା ରଖିଛୁ ଭଲ ଫଳ ମିଳିବ ଆଲୋଚନା ଏଇ ନିର୍ବାଚନ ଉପରେ ହେଲା ନିଶ୍ଚିନ୍ତ ରୂପେ ଆମେ କହିଲୁ ଆମର ଯେଉଁ ଥିଲା ଆଶା ଥିଲା ଆମେ ତାକୁ ପ୍ରକାଶ କଲୁ ସାର୍ଙ୍କ ପାଖରେ ସାର୍ ବି କହିଛନ୍ତି ଆମେ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ ନିଶ୍ଚିନ୍ତ ରୂପେ ଏଇ ଥିଲା ଆମର ଆଜି ଯେଉଁ ଭେଟିବାର ଥିଲା ଭେଟିଲୁ ଆମେ ଯେଉଁ ଶକ୍ତି ପ୍ରଦର୍ଶନ ହୋଇଥିଲା ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ନିଶ୍ଚିନ୍ତ ରୂପେ ଲୋକମାନଙ୍କର ଯେଉଁ ଆଶା ଲକ୍ଷ୍ୟ ଆକାଂକ୍ଷା ଅଛି ଏକାମ୍ରବାସୀଙ୍କର ଯେଉଁ ଇଚ୍ଛା ଅଛି ସେ ଇଚ୍ଛା ଶକ୍ତି ଆଜି ପୂରଣ ହେବ ବୋଲି ମୁଁ ଆଶା କରୁଛି ଶୁଣନ୍ତୁ ସବୁବେଳେ ମୁଁ ଯେହେତୁ ଚାରି ଚାରି ଥର କର୍ପୋରେଟର ଅଛି କି ଜିଲ୍ଲା ସଭାପତି ଅଛି ୱାର୍କିଂ ପ୍ରେସିଡେଣ୍ଟ ଭୁବନେଶ୍ୱର ଦୁଇଥର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛି ଆମର ବି ଆଶା ଅଛି ନିଶ୍ଚିନ୍ତ ରୂପେ ଉପରକୁ ଯିବା ପାଇଁ ଆମ ଆଶାକୁ ନଜର ରଖି ଲୋକମାନେ ଚାହୁଁଛନ୍ତି ନୂଆ ମୁହଁ ଦେଖିବା ପାଇଁ ସେ ଆଶାକୁ ପୂରଣ କରିବା ପାଇଁ ଲୋକମାନଙ୍କର ବହୁତ ଥର ବହୁତ ବାର ଚେଷ୍ଟା କରିଛନ୍ତି ପୂର୍ବରୁ ବି କରିଛନ୍ତି ଏଥର ବି 2024 ନିର୍ବାଚନରେ ବି କହିଛନ୍ତି ନୂଆ ମୁହଁ ଦେଖିବା ପାଇଁ ମୁଁ କହିପାରୁନି କ'ଣ ହେବ କିନ୍ତୁ ଦୁଇ ଦିନ ଭିତରେ ଫଳ ମିଳିବ ବୋଧହୁଏ ଭଲ ଫଳ ମିଳିବ 48 ଘଣ୍ଟା ପରେ ଜବାବ ମିଳିବ ଆପଣ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।